ଗସ୍ତକୁ ବହୁତ ସୁଖଦ ଗସ୍ତ କହୁନେ। ଏ ଭିତରେ ଏଠିକାର ସ୍ଥାନୀୟ ବିଧାୟକଙ୍କର ନିଧନ କାରଣରୁ ଯିଏ ରାଜ୍ୟର ମନ୍ତ୍ରୀ ଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଉପରାନ୍ତ ଏଇଠି ଉପନିର୍ବାଚନର ପରିସ୍ଥିତି ଅଛି। ମୁଁ ଆଗରୁ ବି କହିଛି, ଆଜି ତାକୁ ଦୋହରଉଛି, ଇଏ ଉପନିର୍ବାଚନ ଦୁର୍ଭାଗ୍ୟଜନକ, କିନ୍ତୁ ଉପନିର୍ବାଚନକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଆମ ଦଳର ଜଣେ ଲଢୁଆ ଯୁବ ସାଥୀ ଟଙ୍କଧର ତ୍ରିପାଠୀଙ୍କୁ ଏଇଠି ପ୍ରାର୍ଥୀ କରାଯାଇଛି। ନିର୍ବାଚନରେ ଅନେକ ପ୍ରସଙ୍ଗ ଆଜି ସାମ୍ନାରେ ଅଛି। ମୂଳ ପ୍ରସଙ୍ଗ ଏଇଠି ଅଛି, ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳାର ସ୍ଥିତି। ଝାରସୁଗୁଡ଼ା ଓଡ଼ିଶାର ଶିଳ୍ପାୟନର ଗୋଟିଏ ପ୍ରମୁଖ ପେଣ୍ଠସ୍ଥଳ, ଶାନ୍ତି ନିର୍ଭୟତା ଏଇଠି ଅଧିକା ଆବଶ୍ୟକତା ଅଛି। ପୁଞ୍ଜି ନିବେଶ ଶାନ୍ତି ଥିବା ଜାଗାରେ ହୁଏ, ରୋଜଗାର ଶାନ୍ତି ଥିବା ଜାଗାରେ ହିଁ ସୃଜନ ହୁଏ, କିନ୍ତୁ ଯେଉଁଠି ରାଜ୍ୟର କାର୍ଯ୍ୟରତ କ୍ୟାବିନେଟ୍ ମନ୍ତ୍ରୀ ପୋଲିସ ଗୁଳିରେ ନିହତ ହୁଅନ୍ତି, ହତ୍ୟା ହୁଅନ୍ତି, କେବଳ କ୍ୟାବିନେଟ୍ ମନ୍ତ୍ରୀ ନୁହେଁ, ଏଇଠି ବିଗତ କିଛିଦିନ ପୂର୍ବେ ଗୋଟିଏ କିଶୋର ବାଳକର ବି ଅପହରଣ ଆଉ ହତ୍ୟା ହୋଇଛି ଅସୁଲି ପାଇଁ। ଏ ଦୁଇଟି ଯାକ ଘଟଣା ପ୍ରମାଣିତ କରୁଛି ଏ ଅଞ୍ଚଳର ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସମ୍ପର୍କର ତତ୍ପରତା। ଏଇଟି ଆଜି ଏ ଅଞ୍ଚଳ ପାଇଁ ମୁଖ୍ୟ ପ୍ରସଙ୍ଗ, ଓଡ଼ିଶାର ଯୁବକର ରୋଜଗାର ହି ମୁଖ୍ୟ ପ୍ରସଙ୍ଗ। ଏ ଅଞ୍ଚଳର ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପଲବ୍ଧ କରାଇବା ହିଁ ମୂଳ ପ୍ରସଙ୍ଗ। ମହାନଦୀର ପାଣିକୁ ଓଡ଼ିଶାକୁ ପର୍ଯ୍ୟାପ୍ତ ମାତ୍ରାରେ ନ ମିଳିବା, ପରବର୍ତ୍ତୀ ତଳମୁଣ୍ଡରେ ମହାନଦୀର ପାଣିକୁ ବାନ୍ଧିକି ରଖିକି ଓଡ଼ିଶାର ହିତରେ ଲଗାଇବା, ଜଳସେଚନ ନ ହୋଇପାରିବ, ଏଗୁଡ଼ିକ ଆଜି ମୂଳ ପ୍ରସଙ୍ଗ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଛି, ଏଠିକାର ଯୁବକ ବାହାରକୁ ଯାଉଛି କାମ କରିବା ପାଇଁ, ଏଗୁଡ଼ିକ ସବୁ ବିଗତ ବିଜୁ ଜନତା ଦଳର 22-23 ବର୍ଷ ଶାସନ କାଳର ଉପଲବ୍ଧି। ଏ ଉପନିର୍ବାଚନରେ ଏଗୁଡ଼ିକ ପ୍ରସଙ୍ଗ ହେବ। ମୋର ପୁରା ବିଶ୍ୱାସ, ଝାରସୁଗୁଡ଼ା ଗୋଟିଏ ସଂଗ୍ରାମୀ ମାଟି, ଶହୀଦ କରୁଣାକର ସିଂହଙ୍କର ମାଟି, ଆଜି ଆମ ଦଳ ପାଇଁ ଗୋଟିଏ ଭଲ ଖବର। ତାଙ୍କ ପରିବାରର ସୁଯୋଗ୍ୟ ଦାୟ କୁଲାବିରାର ରାଜା ଆଜି ଆମ ଦଳରେ ଯୋଗଦାନ କଲେ, ଇଏ ସାମାଜିକ ଯୋଗଦାନ ପର୍ବ ପ୍ରମାଣିତ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକମାନଙ୍କ ରାସ୍ତା, ଏଠିକାର ସାମାଜିକ ନେତୃତ୍ୱ ରାସ୍ତା। ଏହାକୁ ଆୟୁଧ କରିକି ଆମେ ନିର୍ବାଚନ ଲଢ଼ିବୁ, ଆମେ ଉପନିର୍ବାଚନରେ ନିଶ୍ଚିତ ଜିତିବୁ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଦେଖନ୍ତୁ, ଆମେ ପଦ୍ମପୁରରେ ବି ପ୍ରସଙ୍ଗ ଆଧାରିତ ନିର୍ବାଚନ ଲଢ଼ିଥିଲୁ, ପଦ୍ମପୁରରେ ଜିଲ୍ଲା ହେଲା, ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନର ପ୍ରକଳ୍ପର ଲଣ୍ଠନ ଦେଖାଯାଇଥିଲା, ପାଣି ମାଡ଼ିଲା, ସେଠିକାର ଧାନ କିଣାର ସମସ୍ୟା ସମାଧାନ ହେଲା, ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା ମିଳିଲା। ଏଠିକାର ଶାସକ ଦଳ ଲୋକମାନଙ୍କୁ ନିରନ୍ତର ଭାବେ ଶାସନ କଳକୁ କାମରେ ଲଗାଇକି ନିର୍ବାଚନ ଜିତୁଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଓଡ଼ିଶାର ଆକାଂକ୍ଷା ଅପେକ୍ଷାକୁ ପ୍ରସଙ୍ଗ କରୁଛି, ଓଡ଼ିଶାର ସୁରକ୍ଷାକୁ ପ୍ରସଙ୍ଗ କରୁଛି। ଆପଣ କେବେ ଶୁଣିଥିଲେ ପୁରୀରେ ଆସିକି ଉଗ୍ରବାଦୀମାନେ ଲୁଚିବେ? ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ହନୁମାନ ଜୟନ୍ତୀ ଦିନ ଯାହା ଘଟଣା ଘଟିଲା ଆପଣ କେବେ ଆଗରୁ ଅନୁଭବ କରିଥିଲେ? ଆମ ଦଳର କାର୍ଯ୍ୟକର୍ତ୍ତା ଦାମୋଦର କରଙ୍କୁ 3-3 ଜଣ ଲୋକସଭା ସଦସ୍ୟ କର୍ଫ୍ୟୁ କୋହଳ ବେଳେ ଦେଖିବା ପାଇଁ ଯିବେ, ପୋଲିସର ସୂଚନା ଥିଲା, ଆରଡିସିଙ୍କର ଅନୁମତି ଥିଲା ଭେଟିବା ପାଇଁ, କିନ୍ତୁ ଏପି ମାନଙ୍କୁ ତାଙ୍କ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରିବା, ଏଗୁଡ଼ାକ ଓଡ଼ିଶାରେ କେବେ ହୋଇନଥିଲା। ଏ ତ ମେରି ରାୟ ଶାସନ ଚାଲିଛି, ଏକ ଛତ୍ରବାଦ ଶାସନ ଚାଲିଛି, କଳା ପାହାଡ଼ିଆ ଶାସନ ଚାଲିଛି, ଏଗୁଡ଼ିକ ଓଡ଼ିଶାରେ ପ୍ରସଙ୍ଗ। ଏଗୁଡ଼ିକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ।
मोर पूरा विश्वास जनता आम सांगे रहिबे। रावण अहंकार आगु भी थिला आज भी तांका पाखरे अछि। प्रजातंत्र मु गाली खाकु देबा पे उचित माने करूनी। जहारा जहा संस्कार जहारा जहा राजनीतिक परिपक्वता आज तो विजु जनता दल गोटे राजनीतिक दल हो रही नहीं। जने दुई जन ओडिशा बाहर अमला मानकर हातवार्षी होकर रही। आज भी विजु जनता दल कार्यालय उद्घाटन बेले ओडिशा राउरकेलार विधायक को धक्का मारिक बाहर कर दे जाऊ। से प्रकार टाही टापरा करे मु नतमस्तक स्वीकार करी। आम जनता पाक जीव समाज में सदा बेले सामंतवादी लोक मैंने टाही टापरा कर बड़ सिद्ध हस्त टाही टापरा को महाप्रभु जगन्नाथ क्षमा करे। ताले से कहीं हिंदू मानक अधिक आरेस्ट कर जो एफआईआर सर्वजन विदित से एफआईआर कौन लिखाई सालों को हिंदुस्तान भेज देंगे किए कहार सला भाई मैंने कौ कौटा या भारत ना पाकिस्तान या मुख्यमंत्री गृह जिले में पाकिस्तान पता उड़ब प्रश्न उठेले आप कहे कहीं प्रश्न पचार सालों को हिंदुस्तान भेज देंगे इंडिया भेज देंगे कहीं पाकिस्तान हो गला केवल एसपी तो बहाना तृतीय महलारु परोक्षरे जो महाशय डीजी भावे काम करुछन उत्तर देवाई पड़ो से पुलिस घेरार रही लाठी आउ नाली आखि देखे कि गणतंत्र को कंट्रोल करिवे ताले संबलपुरिया को चिन्ह नहांती संबलपुर मिजाज को जानी नहांती। दशक दशक रु धरी संबलपुर तार निजस्व मतरी आसी बड़ बड़ को थंडा करिछि ये तो निमित्त गुड़िका।